ଆମେ ମଣିଷ ସଦୃଶ୍ୟ ଗୋଟେ ଗୋଟେ ଜୀବ ହେଇଗଲାଣି। ଆମେ ସବୁ ଯେମିତି ପଶୁ ପକ୍ଷୀଙ୍କ ପରି ଆମେ ଜଣେ ଜଣେ ଜୀବ ହେଇଗଲାଣି। ବିଜ୍ଞାନରେ ଆମେ ବହୁତ ଡେଭଲପମେଣ୍ଟ କରୁଛନ୍ତି, ଆମେ ବହୁତ ଜ୍ଞାନୀ ହେଉଛନ୍ତି, କିନ୍ତୁ ଜ୍ଞାନୀ ହେଇ ହେଇ ଆମ ଭିତରେ ଅଜ୍ଞାନୀ ବି ପ୍ରବେଶ କରିଗଲାଣି। ଆମେ ମଣିଷକୁ ମଣିଷ ଭଳିଆ ଦେଖୁନାହାନ୍ତି। ଥରେ ଭାବନ୍ତୁ, ଆମେ ଯାହାକୁ ଦଳିତ ବୋଲି କହୁଛି କହିକି ଆମ ନିଜ ଠାରୁ ଆମେ ଦୂରଉଛନ୍ତି, ସେମାନଙ୍କୁ ଆମେ କେତେ ପ୍ରତାଡ଼ିତ, ବିତାଡ଼ିତ, ଛୋଟ ଜାତି କହି କେତେ ମାନସିକ ସ୍ତରରେ ଆମେ ତାଙ୍କୁ ଯନ୍ତ୍ରଣା ଦଉଛନ୍ତି। କିନ୍ତୁ ତଥାପି ସେ ସେ ଯନ୍ତ୍ରଣାକୁ ସହିକି ସେ ଆମର ଭାଇ ହେଇକି ଅଛନ୍ତି। ଥରେ ଭାବନ୍ତୁ, ଯଦି ବାପା ଗୋଟେ ପୁଅକୁ ଦି ପଦ ରାଗି କହିଦେଲା, ସେ ପୁଅ ବାପାଙ୍କ ଠାରୁ ଦୂରେଇ ଯାଉଛି। ଯଦି ଭାଇର ସମ୍ପତ୍ତି ଟିକିଏ କମି ଯାଉଛି, ଆଉ ଗୋଟେ ଭାଇ ତାକୁ ସବୁଦିନ ପାଇଁ ଭୁଲି ଯାଉଛି, ତାଠାରୁ ଦୂରେଇ ଯାଉଛି। କିନ୍ତୁ ସେଇ ଦଳିତ ଭାଇଙ୍କି ଆମେ ଦଳିତ କହିକି ତାଙ୍କୁ କେତେ ମାନସିକ ଯନ୍ତ୍ରଣା ଦଉଛନ୍ତି, କିନ୍ତୁ ସେ ଆମର ସାଥିରେ ରହୁଛନ୍ତି। ଦୁଃଖ ଲାଗିବ। ତାଙ୍କ ଘରକୁ ଯାଆନ୍ତୁ ଆପଣମାନେ। ଯୋଉ ମନ୍ଦିରରେ ପ୍ରବେଶ କରିବାକୁ ଦଉନାହାନ୍ତି, ସେ ମନ୍ଦିରରେ ଠାକୁରଙ୍କର ନାଁ ତାଙ୍କର ପ୍ରତି କୋଣରେ ଲେଖା ହଉଛି। ସେ ଠାକୁରଙ୍କର ଫଟୋକୁ ସେ ଦିନ ରାତି ପୂଜା କରୁଛନ୍ତି। କାହିଁକି ପୂଜା କରୁଛନ୍ତି? କାହିଁକି ପୂଜା କରୁଛନ୍ତି? ଥରେ ଭାବନ୍ତୁ ତ। ତ ଆମ ତାଙ୍କ ଭିତରେ ଆଉ ଫରକ ରହିଲା କଣ? ଆମେ ତ ଯୋଉ ଠାକୁରଙ୍କୁ ପୂଜା କଲେ, ସେ ବି ସେଇ ଠାକୁରଙ୍କୁ ପୂଜା କଲେ। କୋଉ ଆଧାରରେ ଆମେ ତାଙ୍କୁ ଏସବୁରୁ ବଞ୍ଚିତ କରୁଛନ୍ତି? ବାସ୍ତବ କଥା, ଏତେ ସବୁ ପରେ ବି ଦଳିତ ଲୋକମାନେ କେବେ ବି କୁମ୍ଭୀର କାନ୍ଦଣା କାନ୍ଦୁନାହାନ୍ତି କି ଆମ ଭାଇମାନେ ଆମକୁ ଏମିତି ମାନସିକ ଯନ୍ତ୍ରଣା ଦଉଛନ୍ତି ବୋଲି। ଏବେ ଏବେ ଦିନକର କଥା, ଜଣେ ଦଳିତ ଭାଇ, ତାଙ୍କ ଘରେ ଜଣେ ଦେହାନ୍ତ ହେଇଗଲା। ସେ ଏକାଦଶ ଭୋଜି ଦେବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କଲେ। ତାଙ୍କର ଗାଁ ସାରା ଲୋକଙ୍କୁ ନିମନ୍ତ୍ରଣ କଲେ। କିନ୍ତୁ କିଛି ଲୋକ ତା ଭିତରୁ କହିଲେ, "ନାଇଁ ନାଇଁ, ସେ ଦଳିତ ଲୋକ, ତାଙ୍କ ଭୋଜି ଆମେ ଖାଇବାନି।" କିନ୍ତୁ ଆଉ କିଛି ଲୋକଙ୍କ ସହ ଆଉ କିଛି ଲୋକ ତାଙ୍କ କଥାରେ ରାଜି ହେଲେ, "ନାଇଁ, ସେ ଭୋଜି ଦିଅନ୍ତୁ, ଆମେ ଖାଇବୁ।" ପୁଣି ସେ ଭୋଜି ଦେବେ, ସେଥିରେ ଛୁଆଁ ଛୁଇଁ କିଛି ବି କରିବନି। ଏତେ ସବୁ ପରେ ବି ସେ ଆମକୁ କୋଳଉଛନ୍ତି, କିନ୍ତୁ ଆମେ ତାଙ୍କୁ ବୁଝୁନାହାନ୍ତି। ଏଇ କଥା ଦିନେ ନା ଦିନେ ଆମକୁ ପସ୍ତେଇବାକୁ ପଡିବ। ଏବେ ସମୟ ଅଛି, ଜାତି ପାତିକି ଛାଡି ହିନ୍ଦୁ ହିନ୍ଦୁ ଭାଇ ଭାଇ ହେଇଯିବା। ଜୟ ଶ୍ରୀରାମ।